नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा देखिनबा कोन रहछि वर्तमान रो हेडलाइंस राज्य रे 4000 पार कला संक्रमितों को संख्या 24 घंटा रे 4445 नुवा पॉजिटिव क्वारंटाइन रो 2574 लोकल केस 1871 सुंदरगढ़ सर्वाधिक 722 खोर्धा रो 587 पॉजिटिव पुनि 4000 महाराष्ट्र में बेकाबू संक्रमण 24 घंटे 503 मृत 68631 कोरोना पॉजिटिव चिन्हट मे 1 तारीख सका 7टा जाए कर्फ्यू जारी मुंबई में 1188 कोठा से श्रीमंदिर में आज आरंभ होला नुआ एसओपी राज्य बाहर श्रद्धालुओं कोविड नेगेटिव रिपोर्ट बाध्यतामूलक खोल जाएगी नुआ क्योस्क सेपटे सेवायत कोरोना पॉजिटिव पर बंद होगा श्रीलिंगराज मंदिर अंतराज्य बस चलाचल उपर आज कटक बाहर राज्य ओडिशा बाहर राज्य को जापार ना बस पड़ोसी राज्य में संक्रमण वृद्धि को देख निष्पत्ति राज्य सरकार शिकारी गुड़ी में महिला गुरुतर जंगल में जाणनी काठ गोटाऊ बाधिला गुड़ पुलिस भय में महिला को शिकारी निज हिफाजत में रखि अभोग गंजाम जरड़ा डाबुथाड़ी गांव आसला अभावन घटना कटक नियाली रे पुणी मेंढा मृत्यु मासक तृतीय थर पर मेंढा बड़क बाघमार गांवें पांच मेंढा मृत्यु घटनास्थल में वन विभाग टीम तदंत जारी आतंक मेंढा चाषी राज्य में उपरम्भा पारद 42 डिग्री तापमात्रा रे सिझुची टीकलागड़ दुई दिन रे 44 डिग्री छुईब ताति कालबैशाखी 16 जिला को येलो वार्निंग 30-40 किलोमीटर बेगर बहिपे पवन बुलेटिन आरंभ करिबा कोरोना संपर्कित खबर राज्य में 4000 पार कला संक्रमितों संख्या 24 घंटा रे 4445 नुआ पॉजिटिव चिन्हट होती पॉजिटिव मध्य क्वारंटाइन 2574 और लोकल केस 1871 रही सुंदरगढ़ सर्वाधिक 722 खोर्धार 587 संक्रमित चिन्हट होती तेज 200 जिला रही 100 भी 5 जिला रही 6 जिले संक्रमितों संख्या 50 उपरे रही 19 दिन में 31687 संक्रमित चिन्हट हेले तेज 2020 मसीहा सेप्टेम्बर 25 में संक्रमितों संख्या 4340 किंतु गत वर्षर परिसंख्यान को अतिक्रम कला आज दैनिक संक्रमण दिव्यज्योति महांती आम भुवनेश्वर प्रतिनिधि ए संपर्क में आलोचना सहित जोड़ी दिव्य जदि कह स्थिति आयत्तर ना एक कहुपे आपटे डाक्तर एवं विशेषज्ञ मत आहरी चिंताजनक स्थित जदि यह भाव चले लगातार भाव जदि 4000 ऊर्ध आज 4000 ऊर्ध पजिट आसना कोटी स्थित बिगुड़ी आमती जदि सामान भाव देखा मिले तेज चिंताजनक कथा निश्चय देखु निवेदन निश्चित भाव में जो परिसंख्यान सामना को आश्चय चिंताजनक किंतु ए विषय बहु पूर्व स्वास्थ्य विशेषज्ञ मान सरकार को चेताई उभय केंद्र सरकार और राज्य सरकार को स्थिति अणायत तो हो चेताई से समय सरकार कौन पदक्षेप ने जहां आज एभली स्थित संगीन होती से समय सरकार कटका करते आज हूं स्थित न था आप देखु जिते बड़े कोरोना एप्रिल एक तारीख क्या देखिए एप्रिल एक तारीख में 300 परिसंख्यान चिन्हट होते दैनिक संक्रमण हिसाब से आजिका दिन में 24 घंटा जदि देखा यही 24 घंटा भितर 4445 संक्रमित चिन्हट हेले तो 30 गुण पाखापाखी संक्रमित संख्या बढ़ुची तो यह स्थित जदि सरकार चिंता करते कि भाव में लोक मान घरे बांधी रखा जा पार और बड़ कथा हूँ विश्व मैंने आहुरी मत कहते जे एही जो परिसंख्यान आगामी दिन में 25-30,000 छुईब ओडिशा रे एवं भारत रे 10,00,000 छुईब दैनिक संक्रमण तो से स्थिति आहुरी केते संगीन होती चिंता करूँ तो आ गोटे बड़ कथा देखिए गत काली खोर्धार 700 ऊर्ध संक्रमण चिन्हट होते कि आज खोर्धार टी संक्रमित संख्या कम अच्छी आज खोर्धा जिले में 5-7 संक्रमित चिन्हट होती कि सुंदरगढ़ जिले में आज सर्वाधिक सर्वकालीन रेकर्ड हो संक्रमित संख्या 722 संक्रमित चिन्हट होती पूर्व के सुंदरगढ़ में एकाधिक एत संख्यार संक्रमित चिन्हट हो नाभि नुआपड़े 437 रही अंपटे आप देखिए 200 जिला रही बेल 100 जिला रही 6 जिले संक्रमित संख्या 50 रही अर्थात ये जो 5 जिले में संक्रमित 400 रु अधिक संक्रमित यही 5 जिले में 10 जिले चिन्हट होती अंपटे 19 दिन भितर केवल 19 दिन भितर 31,687 चिन्हट संक्रमित चिन्हट हो सारे सब बड़ कथा आप देखिए जे मृत्यु संख्या भी समान अनुपात रे बढ़िबार लगी विगत 10 दिन भितर
ପାଖାପାଖି 30 ଜଣ ଯୋଉ ସଂକ୍ରମିତ ରହିଛନ୍ତି ସେମାନେ ମୃତ୍ୟୁବରଣ କରିସାରିଲେଣି। ଆଜି ଦେଖିବେ ସୁନ୍ଦରଗଡ଼ ଜିଲ୍ଲା 2 ଜଣ, କେନ୍ଦୁଝର ଜଣେ, ଝାରସୁଗୁଡ଼ା ଜଣେ, ଏଭଳି 4 ଜଣଙ୍କ ମୃତ୍ୟୁବରଣ କରିଛନ୍ତି କରୋନା ଆକ୍ରାନ୍ତ, ଯାହା ବର୍ତ୍ତମାନ ମୋଟ ସଂଖ୍ୟା ପହଞ୍ଚିଛି 1948। ତ ବର୍ତ୍ତମାନ ମୃତ୍ୟୁ ସଂଖ୍ୟାକୁ ନେଇ ମଧ୍ୟ ଭୟ କରିବାର ଆବଶ୍ୟକ ରହୁଛି, କାରଣ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଲୋକ କପଡା ମାସ୍କ ମଧ୍ୟ ପିନ୍ଧିଲେ ତାହା କାମ ଦେବ ନାହିଁ, ଯେଉଁଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି ସର୍ଜିକାଲ ମାସ୍କ, 3 ଲେୟାର ସର୍ଜିକାଲ ମାସ୍କ 2 ପିନ୍ଧିବାକୁ ପଡିବ, ନଚେତ N95 କିମ୍ବା KN95 ମାସ୍କ ପିନ୍ଧିବାକୁ ପଡିବ, କାରଣ ଯେହେତୁ ବାୟୁମଣ୍ଡଳରେ ବର୍ତ୍ତମାନ କରୋନା ଭାଇରସ ବ୍ୟାପୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଭଳି ପଦକ୍ଷେପ ନେବାକୁ ମଧ୍ୟ ବିଶ୍ୱବ୍ୟାଙ୍କ ଚେତାଇ ଦେଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଯଦି ରାଜ୍ୟ ସରକାର 2 ସପ୍ତାହ ମଧ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମିକୁ ନ ସଜାଡୁଛନ୍ତି, ସ୍ଥିତି ଆଗକୁ ଏଭଳି ଅଣାୟତ ହେବ ଯାହା ପରିକଳ୍ପନାଠୁ ବାହାର ରହିବ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ଗତକାଲି ସମାନ ଢଙ୍ଗରେ ସମସ୍ତ ରାଜ୍ୟକୁ ଚେତାଇ ଦେଇଛନ୍ତି, ଆପଣ ତୁରନ୍ତ ସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର ନିଅନ୍ତୁ, କାରଣ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ। ଅର୍ଥାତ୍ କେନ୍ଦ୍ର ସରକାର ପ୍ରେଡିକ୍ସନ, ରାଜ୍ୟ ସରକାର ପ୍ରେଡିକ୍ସନ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପ୍ରେଡିକ୍ସନ ସମାନ କହୁଛି ଯେ ସ୍ଥିତି ଆଗକୁ ଭୟଙ୍କର ହେବ। ସବୁଠୁ ବଡ କଥା ଏହାର ଭିତରେ ଲୋକମାନେ ସଚେତନ ହେଇଯିବାର ଆବଶ୍ୟକ ଅଛି, ଯେଉଁମାନେ ବି ଅମାନିଆ ହେଉଛନ୍ତି। ଆପଣ ଯେମିତି କହୁଥିଲେ ଯେ ବିଶେଷଜ୍ଞ ମାନେ ପୂର୍ବରୁ ଉଭୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ଚେତାଇ ଦେଇଥିଲେ ଯେ ଆଗକୁ ସ୍ଥିତି ଭୟାନକ ହେବ। ତେଣୁ ଦିବ୍ୟ, ଆପଣ ବି ଯାହା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ବୈଠକ ବସୁଛି, ଯେ କଣ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ କୋଉଠି ନା କୋଉଠି ଆଗରୁ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, ତେବେ ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି? ଦେଖନ୍ତୁ, ରାଜ୍ୟ ସରକାର ଗତଥରର ଯେଉଁ ମୁକାବିଲା ପ୍ରସ୍ତୁତି ରଣନୀତିକୁ ନେଇକରି ଚାଲିଛନ୍ତି, କିନ୍ତୁ ଗତଥର ଯେଉଁ ପ୍ରସ୍ତୁତି ଥିଲା, ଯେଉଁ ମୁକାବିଲା ଥିଲା, ଗତଥର ଯେଉଁ ପରିସଂଖ୍ୟା ଥିଲା ତାହା ଭିନ୍ନ ଥିଲା। କାରଣ ଆପଣ ଦେଖନ୍ତୁ, ଗତଥର ସର୍ବାଧିକ ଯଦି ଆପଣ ଦେଖିବେ 2020 ସେପ୍ଟେମ୍ବର 25 ତାରିଖରେ 4,340 ସଂକ୍ରମିତ ଚିହ୍ନଟ ଥିଲା, ଆଜି ସେ ସଂଖ୍ୟା ସବୁ ଅତିକ୍ରମ କରିଯାଇଛି ଏବଂ ଏ ପରିସଂଖ୍ୟା ଆଗକୁ 10,000ରୁ 20,000 25,000 ପାଖାପାଖି ଛୁଇଁବ, ଯାହା ବିଷୟମାନେ ଆକଳନ କରୁଛନ୍ତି। ଯଦି ସେଇ ରଣନୀତିକୁ ନେଇ ଆମେ ଚାଲିବା, ତାହେଲେ କେଉଁ ନା କେଉଁଠି ଆମେ ପଛରେ ପଡିଯିବା, ଆମର ଅନେକ ଲୋକ ମୃତ୍ୟୁବରଣ କରିବେ, ଏ କଥା ସ୍ପଷ୍ଟ। ତ ଯଦି ରାଜ୍ୟ ସରକାର ନୂଆ ରଣନୀତି ନ ଆପଣେଇବେ, ଯଦି ରାଜ୍ୟ ସରକାର ନୂଆ ଟେକ୍ନୋଲୋଜିକୁ ନ ଯିବେ, ତ ତାହେଲେ କେଉଁ ନା କେଉଁଠି ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ, ଏକଥା ବିଶେଷଜ୍ଞମାନେ କହୁଛନ୍ତି। ଯୋଉ ମେନ୍ ଫର୍ମୁଲା ରହୁଛି 3T ଫର୍ମୁଲା, ଟ୍ରିଟ୍ ଟେଷ୍ଟ ଆଣ୍ଡ ଟ୍ରିଟମେଣ୍ଟ, ଏସବୁ ଦିଗକୁ ଯଦି ଟ୍ରିଟ୍ ଏବଂ ଟ୍ରିଟମେଣ୍ଟ ଦିଗକୁ ଯଦି ସରକାର ଗୁରୁତ୍ୱ ଦେଉନାହାନ୍ତି, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ବିଶେଷଜ୍ଞମାନେ, ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ 3Tକୁ ଗୁରୁତ୍ୱ ଦେଉନାହାନ୍ତି, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି, ରାଜ୍ୟ ସରକାର ତାକୁ ମଧ୍ୟ ଫଲୋ କରିବାର ଆବଶ୍ୟକ ରହିଛି, କାରଣ ଯଦି ଆମେ ଟ୍ରେସ୍ ଆଉଟ୍ ନ କରିବା, ଆମେ ଯଦି ତାଙ୍କୁ ଟେଷ୍ଟିଂ ନ କରିବା, ଯଦି ତାଙ୍କର ଟ୍ରିଟମେଣ୍ଟ ସଠିକ୍ ଭାବରେ ହବ ନାହିଁ, ତାହେଲେ ସେମାନେ ତ ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କରିବେ ଏବଂ ତାଙ୍କ ଦ୍ୱାରା ଆପଣ ଜାଣିଛନ୍ତି, ଜଣେ ଯଦି ସଂକ୍ରମିତ ହେଉଛି ତାଙ୍କ ଦ୍ୱାରା 60 ଜଣ ଅତିକ୍ରମ ସଂକ୍ରମିତ ହେଉଛନ୍ତି। ତ ଏ 60 ଗୁଣ ହିସାବ ଯଦି ବଢିବ, ତାହେଲେ ଓଡ଼ିଶାର 4.5 କୋଟି ଲୋକ ସଂକ୍ରମିତ ହେବାକୁ ବହୁତ କମ୍ ଦିନ ଲାଗିବ। ନିହାତି ଭାବରେ ଦିବ୍ୟ, ଯଦି ଏଇ ମାତ୍ରାରେ ସଂକ୍ରମିତ ବଢନ୍ତି, ତେବେ ଆଗକୁ ସ୍ଥିତି ଭୟାନକ ହେବ, ଏ କଥା ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଚେତାଇଥିଲେ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋୟା ପୂର୍ବରୁ ରାଜ୍ୟ ସରକାରଙ୍କୁ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି, ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଯଦି ସେହିଭଳି ପ୍ରସ୍ତୁତି ଚାଲେ, କୋଟି ନା କୋଟି 4.5 କୋଟି ଓଡ଼ିଆ ଏହାଦ୍ୱାରା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ବେକାବ ହେଉଛି କରୋନା ସଂକ୍ରମଣ, ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 68,631 ପଜିଟିଭ ଚିହ୍ନଟ ଏବଂ 503 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଭାବରେ ଏ ପର୍ଯ୍ୟନ୍ତ ମୋଟ 31,06,828 ଜଣ ସୁସ୍ଥ ହୋଇଛନ୍ତି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 ଘଣ୍ଟାରେ 8,479 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 53 ଜଣଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇରେ ଏଯାଏଁ କରୋନାର 87,698 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଯୋଗୁଁ 1188 କୋଠା ସିଲ୍ କରାଯାଇଛି। ମହାରାଷ୍ଟ୍ରରେ ମେ 1 ସକାଳ 7 ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ଅତି ଜରୁରୀ ନଥିଲେ ଲୋକେ ବାହାରକୁ ଯାଇପାରିବେ ନାହିଁ, ଜରୁରୀକାଳୀନ କାମ ଥିଲେ ସ୍ଥାନୀୟ ପ୍ରଶାସନକୁ ଅନୁମତି ମାଗିବାକୁ ପଡ଼ିବ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି ଆଉ ଏଥିପାଇଁ ମୁମ୍ବାଇ ପୋଲିସ ଟିମ୍ କାମ କରୁଛି।
सेबडे श्रद्धालुंक पई लिंगराज मंदिर दर्शन बंद ने भुवनेश्वर महानगर निगम पक्षर निर्देशनामा जारी होई किछि सेवायत कोरोना संक्रमित होबारु दर्शन बंद निष्पत्ति निया जाइछि। केवल सेवायतंक द्वारा नीतिकांति करबाकु निष्पत्ति होईछि। परवर्ती निर्देशनामा जाए कटकणा जारी रहिबो। सेबडे पूर्व निष्पत्ति अनुसारे अशोकाष्टमी रथयात्रा हेबो। मंदिर प्रशासन रथयात्रा परिचालन करिवो बोली बीएमसी कहिछि। तबे गत जनवरी 6 रे साधारण भक्तंक पई महाप्रभु लिंगराजंक मंदिर खुलिथिला। कविता स्वाई आम भुवनेश्वर रिपोर्टर आम सहित जोड़ी संपर्क में आलोचना करवा। कविता कोटनाकोटी पुणी थे से समान स्थिति देखा मिली श्रद्धालुं लिंगराज मंदिर को जदियो किसी समय अर्थात किसी दिन यहाँ पूर्व निष्पत्ति पूर्व यह स्थगित रखा जाए। तेणु कोटनाकोटी भक्त एवं भगवान मध्य पुणी बाड़ हो पुणी प्राचीर हो छड़ा होती कोरोना महामारी निहाती भाव में निवेदिता जदि कह कि भक्त को लिंगराज मंदिर मना यह गत काली महा भुवनेश्वर महानगर निगम पक्षर सूचना दि जाए। जदि कह शनिवार और रविवार रुकुणा रथ पाई जो कोविड सेवायत मानकर जो कोविड टेस्ट कराला से शनिवार टेस्ट होता 60 जन सेवायत मानक चारजर कोरोना पजिट आसवापर आज साधारण दर्शन पर भक्त मानक मना करी कह नीतिकांति जहाँ रही है केवल जो मैंने नेगेट अच्छा सेवायत मानक नहीं कि बर्तमान करजा चली आदि कह आप स्पष्ट दृश्य देखुं कि बर्तमान जो भक्त मान कम आसवा कम हो कहीं साधारण दर्शन मना होती कह पूर्व कथा जितेबाला कोविड प्रथम पर्याय प्रथम लहर जितेबाला आसाला से मंदिर सबकि बंद कर जनवरी 6 रे ही मंदिर खोली आ कि दिन व्यवधान पर पुणी थे साधारण दर्शन को मना कर पुणी थे क्योंठी ना क्योंठी भक्त भगवान भितर विभेद हो कोरोना सृष्टि कर दूरता सृष्टि करुच्ची कह अनेक भक्त आसुँच बाहर दर्शन करुँच जाऊँगी कह रुकुणा रथ आसंता का रही रुकुणा रथजात्रा सहित जो एसओपी तापाई एसओपी जारी कर एसओपी अनुसार ही रथयात्रा करा जिबो जो सेवायत मानकर कोरोना नेगेटिव आसी से ही रथ ऊपर को जिबे एवं पूजा करा जिबो रथ गड़िबो एवं जदि कहिबा गत काली पॉजिटिव आसवा परे बंद करा जिबो साधारण दर्शन बंद करा जिबो के मुले अपन नीतिकांति चली छि के पूजा केम चली छि आपन को नीतिकांति सुचारु रूपे सुरु घरे चली छि। आज्ञा जदि कहिबा कि केते जन को पॉजिटिव आसीथिला जत कहि कि एबली करा गला सेमती कहि कहि हबन तथापि से मानक पाखरे न्यूज हो जाम पके से सब काली रुकुणा रथ यात्रा आ गया जो सेवायत मानक नेगेटिव थिबो से मानक पूजा करबा पाई नियम रहिछे केमती कोन पूजा हबो नीति सब जहा मंदिर रथ ऑपरेशन तरफ नीति निगंड स्थित कराइछ से अच्छे नीति कान चलि निहती भाव में जो भाई भाव में जहाँ नीतिकांति रही से भाया सहित जदि कह कि टिके क्योंठी ना क्योंठी लोक मन में भय तो सृष्टि द्वितीय लहर को लेकिन जितकी भय सृष्टि हो प्रशासन से कठोर हो कड़ाकड़ी नियम को कड़ाकड़ी कर जो पॉजिट आसूँ सबकि सबकि बंद कर आज जेहेतु आज जदि कह सबकि स्कूल कॉलेज सबकि बंद एवं जदि कह लिंगराज मंदिर मध्य भक्त मानक बारण करवल सेवायत मानक नहींक नीतिकांति जहाँ रही ही निहांती भाव में बहुत बहुत धन्यवाद कविता स्वाई आम भुवनेश्वर प्रतिनिधि सीधासख लिंगराज मंदिर परिसर आपको ताजा चित्र देखाते जहाँ से कहते कि भाव पुणी थे से महामारी पुणी थे से महामारी भक्त एवं भगवान मध्य प्राचीर सृष्टि कर जो श्रीमंदिर क्षमा करेंगे जो लिंगराज मंदिर जो सेवायत पॉजिटिव चिन्ह होगापर यह बंद कर भक्त को दर्शन पर अनुमति ना गत काली जेहेतु रथयात्रा रही जहाँ लिंगराज तेणु यह दृष्टि रखी जो मान रिपोर्ट नेगेटिव थी से माने ही कटकड़ा मध्य पालन करेंगे एवं जहाँ ताजा चित्र आप देखु बहुत बहुत धन्यवाद कविता स्वाई आम भुवनेश्वर रिपोर्टर आम सहित यह बाबद आलोचना कर श्रीमंदिर में आज नुआ एसओपी लागू करा जाए। राज्य बाहर आसुवा समस्त भक्त और श्रद्धा कोविड नेगेटिव रिपोर्ट सांगे बाध्यतामूलक परिचय पत्र बाध्यतामूलक श्रीमंदिर सीयद्वार सम्मुखें होता क्योस्क राज्य बाहर आसुवा भक्त मैंने निजर फटोग्राफी करने हाथ को सानिटाइज करेंगे। कोविड नेगेटिव प्रमाणपत्र देखा श्रीमंदिर जा महाप्रभु को दर्शन करेंगे। राज्य बाहर जो भक्त मैंने कोरोनार दुईट पर्याय टीकाकरण नहीं
ସେମାନେ ମଧ୍ୟ ବିନା କୋଭିଡ୍ ନେଗେଟିଭ୍ ରିପୋର୍ଟରେ ଶ୍ରୀମନ୍ଦିରର ପ୍ରବେଶ କରିବେ। ତେବେ ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ଭିତରେ ତିନୋଟି ଟିମ୍ ରହି କୋଭିଡ୍ ଗାଇଡ୍ଲାଇନ୍ କିଭଳି ଅନୁପାଳନ ହୋଇପାରିବ ସେ ନେଇ ଅନୁଧ୍ୟାନ କରିବେ। ଆଜିଠୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଆନ୍ତଃରାଜ୍ୟ ବସ୍ ଚଳାଚଳ ସେବା। ସୀମାନ୍ତ ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ବଢ଼ୁଥିବାରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ସୀମାବର୍ତ୍ତୀ ଚେକ୍ପଏଣ୍ଟଗୁଡ଼ିକରେ ଆରଟିଓମାନେ ଚେକିଂ କରିବେ। କୋଭିଡ୍ ପ୍ରତିହତ ପାଇଁ ଯାହାସବୁ ନିର୍ଦ୍ଦେଶାବଳୀ ରହିଛି ତାକୁ କଡ଼ାକଡ଼ି ଅନୁପାଳନ କରାଯିବ। ରାଜ୍ୟ ଭିତରେ ବସ୍ ଚଳାଚଳ ଚାଲୁ ରହିବ, କିନ୍ତୁ ବସ୍ରେ ଠିଆ ହୋଇ କୌଣସି ଯାତ୍ରୀ ଯାଇପାରିବେନି। ବସ୍ରେ ଥିବା ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ନେଇପାରିବେ ବସ୍ ଡ୍ରାଇଭର। ସେହିପରି ଟ୍ୟାକ୍ସି ଏବଂ ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀଙ୍କୁ ଅନୁମତି ମିଳିବ। ଶିକାରୀ ଗୁଳିରେ ଜଙ୍ଗଲରେ ଜାଳେଣି କାଠ ଗୋଟାଉଥିବା ମହିଳା ଗୁରୁତର। ପୋଲିସ ଭୟରେ ଚିକିତ୍ସା ପାଇଁ ମହିଳାଙ୍କୁ ଶିକାରୀ ନ ଛାଡ଼ି ହେପାଜତରେ ରଖିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜରଡ଼ା ଥାନା ଡାବୁଥାଳି ଗାଁରେ। ଏନେଇ ମହିଳାଙ୍କ ବାପା ନିଜ ଗାଁ କମିଟି ସହ ଜରଡ଼ା ଥାନାରେ ଝିଅକୁ ଉଦ୍ଧାର ପାଇଁ ଏତଲା ଦେଇଛନ୍ତି। ଅନ୍ୟପଟେ ଏନେଇ ଜରଡ଼ା ଥାନା ଅଧିକାରୀ କୌଣସି ଅଭିଯୋଗ ପାଇନଥିବା କହିଛନ୍ତି। କ'ଣ ହେଇଛି ମାନେ ଆଙ୍କେ କାଠକୁ ଯାଇଥିଲେ ଆଜ୍ଞା, କି ଆସେ ଗାଁର 10-12 ଜଣ ଶିକାର ଯାଇଥିଲେ ଆଜ୍ଞା, ଛୁରୀ ବନ୍ଧୁକ ଧରି ସେଥିରେ ଆମ ବୋଉକୁ ମାଡ଼ ହେଇଗଲା ଆଜ୍ଞା। କେଉଁଠିକି ମାଡ଼ ହେଲା? ମାଡ଼ ଇ ଦେବୀପଟ ବାହାରିକି ଖାଇବା ପଟ ବାହାରି ପଡ଼ିଲା ଆଜ୍ଞା। କ'ଣ ବାହାରିଲା? ଗୁଳି ଆଜ୍ଞା, ନଳୀରେ ମାଡ଼ ଆଜ୍ଞା, ସେଇଟା ବନ୍ଧୁକରେ ଆଜ୍ଞା। ସେଥିରେ ଆମେ ପଚାରୁ ଆମକୁ ହଠାତ୍ କଲେ, ତାଙ୍କେ ହଠାତ୍ କଲା ଆମ ଭୟରେ ଆମେ ଏଠିକି ଆସୁଛୁ ଆଜ୍ଞା ଥାନାକୁ। ଯାହାକୁ ଗୁଳି ମାଡ଼ ହେଇଛି ଆମ ଭାଉଜକୁ 4 ପିଲା ଆଜ୍ଞା, ସାନ ପିଲାର 4 ଚାଲିଛି ଆଜ୍ଞା। ଆମେ ଏମିତି କଷ୍ଟ ବନ୍ଧୁଥିଲୁ। କଟକ ନିଆଳିରେ ପୁଣି ମେଣ୍ଢା ମୃତ୍ୟୁ। ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ମେଣ୍ଢା ମଡ଼କ ଦେଖିବାକୁ ମିଳିଛି। ମାସକ ମଧ୍ୟରେ 16 ମେଣ୍ଢାଙ୍କ ଜୀବନ ଗଲାଣି। ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାର ଗାଁରେ 5 ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ବାଘମାର ଗାଁର ନିରଞ୍ଜନ ଦାସଙ୍କ ଗୁହାଳରେ ମରିପଡ଼ିଛନ୍ତି 5 ମେଣ୍ଢା। ମେଣ୍ଢାମାନଙ୍କ ବେକ ଓ ପେଟରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି, ଯାହାକୁ ନେଇ ଗ୍ରାମରେ ପୁଣି ଅଜଣା ଆତଙ୍କ ଦେଖାଦେଇଛି। ବିରଞ୍ଜି ଦାସର 15 ମେଣ୍ଢା ମରିଥିଲେ, ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଜନ୍ତା ବସେଇବା, ଗାଁ ଲୋକ ଗାଁ ପିଲାମାନେ ମଧ୍ୟ ତତ୍ପର ରହିବା, ସବୁ ସରିଲା ପରେ ବି ଏପର୍ଯ୍ୟନ୍ତ ଚାଷୀ କିଛି ଟଙ୍କାଟେ ବି ଲାଭ ପାଏ ମାନେ କିଛି ସରକାରଙ୍କ ଉପକୃତ ପାଇନାହିଁ। ଏପଟେ ଇଏ ନୀର ଦାସର କାଲି ରାତିରେ ଆମେ କଥା ହେଉଥିଲୁ ଯେ ଗାଁରେ କ'ଣ କୁଆଡ଼େ ପଳେଇଲେ, ଜନ୍ତା ଫନ୍ତା ପଳେଇଲା, ଆଉ ଯଦି ଆକ୍ରମଣ କରିବନି, ଆଜି ରାତିରେ ପୁଣି ଇଏ ଲୋକର 5 ମରିଛି। ଇଏ ହେଉଛି ସବୁଠୁ 2 ଯାକର ମାନେ ଭୂମିହୀନ ଲୋକ, ତାଙ୍କର ମେଣ୍ଢା ହିଁ ସମ୍ବଳ, ତାଙ୍କ ପିଲାମାନେ ପାଠ ପଢ଼ିବା ହେଇଥିରୁ, ଖାଇବା ହେଇଥିରୁ, ସବୁ ହେଇଥିରୁ, ତେଣୁ ସରକାର ସାହାଯ୍ୟ କିଛି ତ ନାହିଁ। ଆପଣଙ୍କୁ ଭାବୁଛୁ ଯଦି କିଛି 8 ଭିତରେ ସାହାଯ୍ୟ ନହେବ ଆମେ ଯାଇ ଗୋଟେ ଅନଶନ କରିବୁ। ମେଣ୍ଢା ଆମେ 5 ବଜାଇନି, ଆଉ 4-5 ଖଣ୍ଡେ ଖଣ୍ଡିଆ ଖାଦା କରିଦେଇନି, ଆଉ ଆମେ ସକାଳୁ ସେ କବାଟ ଦେଖିଲା ବେଳକୁ ଉଠିକିରି 12:00 ଶୋଇଦେଲୁ। ମେଣ୍ଢା ପଦାକୁ ଆଣିବୁ ଦେଖିଲା ବେଳକୁ ବ୍ୟବସ୍ଥା ହେଇଛୁ ଆଉ। ଦେବବ୍ରତ ରୟ ଆମ ନିଆଳି ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଦେବବ୍ରତ, ଯଦି କହିବା ପୁଣି ଥରେ ସେ ସମାନ ଚିତ୍ର ଦେଖିବାକୁ ମିଳିଛି କଟକ ନିଆଳିରେ। ଗୋଟିଏ ମାସରେ ଏହା ତୃତୀୟ ଥର ପାଇଁ ମେଣ୍ଢା ବଡ଼କ ଦେଖିବାକୁ ମିଳିଛି। ବନ ବିଭାଗ ପହଞ୍ଚିଲାଣି କି ନାହିଁ, ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ମେଣ୍ଢାମାନଙ୍କର କାହିଁକି ମୃତ୍ୟୁ ହେଉଛି? ତେବେ କଟକ ନିଆଳିରେ ପୁଣି ମେଣ୍ଢା ମୃତ୍ୟୁର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ଏ ମେଣ୍ଢା ବଡ଼କ ଦେଖିବାକୁ ମିଳୁଛି। ମାସକ ମଧ୍ୟରେ ଯଦି କହିବା 16 ମେଣ୍ଢାଙ୍କର ଜୀବନ ଗଲାଣି। ତେବେ ଗତକାଲି ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାର ଗାଁର 5 ମେଣ୍ଢାଙ୍କ ମୃତ୍ୟୁ ଘଟିଛି, ଯାହାର ଖବର ଆସୁଛି କଟକ ନିଆଳିରୁ। ଅଧିକ ଆଲୋଚନା କରିବା ଦେବବ୍ରତ ରାୟ ଆମ ନିଆଳି ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ଦେବବ୍ରତ, ପୁଣି ଥରେ ସେହି ଖବର ଆସୁଛି ଯେ ପୁଣି ତୃତୀୟ ଥର ପାଇଁ, ଗୋଟିଏ ମାସରେ ତୃତୀୟ ଥର ପାଇଁ ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା 16 ମେଣ୍ଢାଙ୍କ ଜୀବନ ଗଲାଣି। ପ୍ରକୃତରେ ଜଣାପଡ଼ିଲାଣି କି କେଉଁ କାରଣରୁ ମେଣ୍ଢାଙ୍କ ମୃତ୍ୟୁ ହେଉଛି?
ହେଣ୍ଡା ମୃତ୍ୟୁ ଘଟଣା ଆଜ୍ଞା ଖେଳି ପାଇଁ କିଛି ସମ୍ପୂର୍ଣ୍ଣ ଭାବେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଦେଖିଛନ୍ତି ଆପଣ, ଗତ ବର୍ଷ ବି ଦେଖିଥିଲେ, ସବୁ ବର୍ଷ କିଛି ନା କିଛି ମେଣ୍ଢା ନିଆଳିରେ ମୃତ୍ୟୁବରଣ କରନ୍ତି ଏବଂ ନିଆଳିରେ ଯେଉଁମାନେ ମେଣ୍ଢା ଚାଷୀମାନେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ବି ଗୋଟେ ଆଶା ଆଶଙ୍କାରେ ନିଜର ଜୀବନ ଜୀବିକା ଏବଂ ମେଣ୍ଢାମାନଙ୍କୁ ପାଳନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ମେଣ୍ଢା ମୃତ୍ୟୁ ବିଭିନ୍ନ ସମୟରେ ହେଉଥିଲେ ମଧ୍ୟ ରାଜ୍ୟ ସରକାର କିଏ ମାରୁଛି ମେଣ୍ଢା ଏବଂ ଆଜି ପର୍ଯ୍ୟନ୍ତ କିପରି ମେଣ୍ଢା ମରୁଛି ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିଲାନି, ଯାହାକୁ ନେଇ ମେଣ୍ଢା ଚାଷୀମାନେ ଏ ଅଞ୍ଚଳରେ ଆତଙ୍କିତ ହୋଇ ଅଛନ୍ତି। ଆମେ ଯଦି କହିପାରିବା ଗତକାଲି ରାତିରେ ହିଁ ଏ ଯୋଉ ଅଛନ୍ତି ବ୍ୟକ୍ତି ଜଣଙ୍କର 5 ମୃତ୍ୟୁବରଣ କରିଛି ମେଣ୍ଢା, ଅତି ଇଏ ଭାବରେ ସେମାନଙ୍କୁ ଖେକରେ ଲାଗିଛି, ଆଘାତ ଲାଗିଛି। ଏବଂ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେମାନେ ମଧ୍ୟ କହୁଥିଲେ ଯେ ସରକାର ଆସୁଛନ୍ତି, ଯୋଉମାନେ ସରକାରୀ ଲୋକମାନେ ଆସୁଛନ୍ତି ସେପଟେ ସେମାନଙ୍କର କେବଳ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ରାୟ ଆମ ନିଆଳି ପ୍ରତିନିଧି, ଯାହା କହୁଥିଲେ ଯେ ସବୁବେଳେ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ବନ ବିଭାଗ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରିଲାନି ଯେ ବାସ୍ତବିକ କେଉଁ କାରଣରୁ ମେଣ୍ଢାଙ୍କ ମୃତ୍ୟୁ ହେଉଛି ଏବଂ ବାରମ୍ବାର କଟକ ନିଆଳିରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଆଉ ଯଦି କହିବା ଗୋଟିଏ ମାସରେ ତୃତୀୟ ଥର ପାଇଁ ଏ ଘଟଣା ସାମ୍ନାକୁ ଆସିଛି ଆଉ ଗତକାଲି ରାତିରେ 5 ମେଣ୍ଢା ମରିପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଗୋଟିଏ ମାସରେ ପାଖାପାଖି 16 ମେଣ୍ଢାଙ୍କ ମୃତ୍ୟୁ ମଧ୍ୟ ହେଲାଣି। ବର୍ଷେ ହେଲାଣି ହଜିଲା ପୁଅକୁ ଖୋଜୁଛି ମା, ପୁଅକୁ ଖୋଜିବାକୁ ଫଟୋ ଧରି ଏ ଗାଁରୁ ସେ ଗାଁକୁ ବୁଲୁଛି। ଥାନାରେ ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବନ୍ଧୁବାନ୍ଧବଙ୍କଠୁ ଆରମ୍ଭ କରି ସବୁ ଜାଗା ଖୋଜା ସରିଲାଣି, ହେଲେ ପୁଅ କେଉଁଠି ଅଛି କିଛି ବି ସୁରାଗ ମିଳୁନି। ଏଭଳି ଏକ ଘଟଣା ମୟୂରଭଞ୍ଜ ସୁକ୍ରୁଳୀ ବ୍ଲକ ଘରମାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ପ୍ରବୀର କୁମାର ନାୟକ ଜଣେ ମୁକ, ସେ କଥା କହିପାରନ୍ତି ନାହିଁ, କେବଳ ସାଙ୍କେତିକ ଠାରରେ ଇଙ୍ଗିତ କରନ୍ତି, ପାଠ ପଢ଼ିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ତେବେ ଗତବର୍ଷ ଲକଡାଉନ ସମୟରେ ବନ୍ଧୁବାନ୍ଧବଙ୍କ ଘରକୁ ଯିବେ କହି ଘରୁ କେଉଁଆଡ଼େ ବାହାରି ଯାଇଥିଲେ, ହେଲେ ଏ ପର୍ଯ୍ୟନ୍ତ ଆଉ ଘରକୁ ଫେରିନାହାନ୍ତି। ପ୍ରବୀରଙ୍କ ମା ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେଲେଣି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରୁଛୁ, ନମସ୍କାର।